ଓଡ଼ିଶାରେ ହେବ ସ୍ମାର୍ଟ ଶୀତଳ ଭଣ୍ଡାର। ଏଆଇ ଟେକ୍ନୋଲୋଜିରେ ସବୁ ସବ୍ ଡିଭିଜନରେ ହେବ ଶୀତଳ ଭଣ୍ଡାର। ପନିପରିବା ପ୍ରକାର ଅନୁସାରେ ତାପମାତ୍ରା ନିୟନ୍ତ୍ରଣ କରିବ ଏଆଇ। ଶୀତଳ ଭଣ୍ଡାରରେ ବିଦ୍ୟୁତ ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ବିଦ୍ୟୁତର ବିକଳ୍ପ ଭାବେ ବ୍ୟବହାର ହେବ ସୌରଶକ୍ତି ଓ ବାୟୋମାସ। କମିବ ବିଜୁଳି ବିଲ୍, କ୍ଷତି ସହିବେନି ଶୀତଳ ଭଣ୍ଡାର ମାଲିକ। ପନିପରିବା ଚାଷୀଙ୍କ ପାଇଁ ଖୁସି ଖବର, ଆଉ ଅଭାବୀ ବିକ୍ରି କରିବେନି ଓଡ଼ିଆ ଚାଷୀ। ଉତ୍ପାଦିତ ଆଳୁ, ପନିପରିବା ଓ ଫଳକୁ ବର୍ଷ ସାରା ଦୀର୍ଘଦିନ ପାଇଁ ରଖିପାରିବେ ସାଇତି। ସୌରଶକ୍ତି ଓ ବାୟୋମାସ ବ୍ୟବହାର କରି 58 ସବ୍ଡିଭିଜନରେ ହେବ 58 ଶୀତଳ ଭଣ୍ଡାର। ଅକ୍ଷୟ ଶକ୍ତି ବା ସୌରଶକ୍ତି ଅଧିକରୁ ଅଧିକ ବ୍ୟବହାର କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଜନ। ଯେହେତୁ ବିଦ୍ୟୁତ ସମସ୍ୟା ରହୁଛି, ସବୁବେଳେ ବିଦ୍ୟୁତ ଉପଲବ୍ଧ ହେଉନାହିଁ, ତେଣୁ ଶୀତଳ ଭଣ୍ଡାର ପାଇଁ ସୌରଶକ୍ତି ବ୍ୟବହାର କରିବାକୁ ଉଦ୍ୟମ ଚାଲିଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଶୀତଳ ଭଣ୍ଡାରରେ ଚାଲିବ ଅତ୍ୟାଧୁନିକ ମଡେଲର ଅଟୋମେଟିକ୍ ମେସିନ୍। ଏଆଇ ଜ୍ଞାନକୌଶଳରେ ବ୍ୟବହାର ପାଇଁ ବିଚାର କରୁଛନ୍ତି ରାଜ୍ୟ ସରକାର। ବିଭିନ୍ନ ପନିପରିବା ପାଇଁ ଆବଶ୍ୟକ ତାପମାତ୍ରାକୁ ନିୟନ୍ତ୍ରଣ କରିବ ଏଆଇ। ନୂଆ ଜ୍ଞାନକୌଶଳରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବା ପାଇଁ ରାଜ୍ୟ ସରକାର କରିଛନ୍ତି ବିସ୍ତୃତ ଯୋଜନା। ଯେହେତୁ ଇଲେକ୍ଟ୍ରିର ଟିକେ ପ୍ରୋବ୍ଲେମ୍ ହେଉଛି, ବେଳେବେଳେ ଇଲେକ୍ଟ୍ରି ସବୁବେଳେ ଆଭେଲେବୁଲ୍ ହେଉନାହିଁ, ତେଣୁ ସୌରଶକ୍ତିର ଟାକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରାଯାଉଛି। 58 ଯେଉଁ କୋଲ୍ଡ ଷ୍ଟୋର୍ ହେବ ସେଇଟା ଏବେଠୁ କାର୍ଯ୍ୟକାରୀ କରିବାକୁ ଆମେ ଆରମ୍ଭ କରୁଛୁ। ପୁରା ଅଟୋମେଟିକ୍ ମେସିନ୍ ସବୁ ଲାଗିବ, ସେଇଟା ଅତ୍ୟାଧୁନିକ ମଡେଲର ସବୁ ମେସିନ୍। ସରକାରୀ ଉଦାସୀନତା, ସଠିକ୍ ଜ୍ଞାନକୌଶଳ ବ୍ୟବହାର ନ କରିବା ଏବଂ ବିଦ୍ୟୁତ୍ ସମସ୍ୟା ଯୋଗୁଁ ପୂର୍ବ ବିଜେଡି ସରକାର ସମୟରୁ ରାଜ୍ୟରେ ଥିବା 133 ଶୀତଳ ଭଣ୍ଡାରରୁ 97 ଅଚଳ ହୋଇ ପଡ଼ି ରହିଛି। ଏଇ ଯେମିତି ପୁରୀ ଜିଲ୍ଲା ପିପିଲି ସାତଶଙ୍ଖଠାରେ ଥିବା ଉତ୍ତରାୟଣୀ ସମବାୟ ଶୀତଳ ଭଣ୍ଡାର, ଯାହା ଉପରେ ପୁରୀ ଜିଲ୍ଲାର 8 ବ୍ଲକର ଚାଷୀ ନିର୍ଭର କରନ୍ତି, କିନ୍ତୁ ଗତ ଫନିଠାରୁ ଭାଙ୍ଗିରୁଜି ପଡ଼ି ରହିଛି। ବିଦ୍ୟୁତ୍ ବିଲ୍ ବକେୟା ଥିବା ଯୋଗୁଁ ଏହି ଶୀତଳ ଭଣ୍ଡାରଟି ପୁନଃ କାର୍ଯ୍ୟକ୍ଷମ ହୋଇପାରୁନି, ଆଉ ଚାଷୀ ପନିପରିବା ଚାଷରୁ ମୁହଁ ଫେରାଇ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। ତେବେ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଉନ୍ନତ ଜ୍ଞାନକୌଶଳ ବ୍ୟବହାରରେ ଶୀତଳ ଭଣ୍ଡାର କରାଯିବାକୁ ସ୍ୱାଗତ କରିଛନ୍ତି ଚାଷୀ। ପ୍ରତି ସବ୍ଡିଭିଜନରେ ଯଦି ଶୀତଳ ଭଣ୍ଡାର କରାଯିବ, ନିଶ୍ଚୟ ତାର ଫଳ ଚାଷୀମାନେ ପାଇବେ। ସରକାର ଚାହିଁଛନ୍ତି ଯେ ସୌରଶକ୍ତିରେ ଯେଉଁ କାର୍ଯ୍ୟକ୍ଷମ କରିବେ, ଯଦି ଉତ୍ତରାୟଣୀ ଶୀତଳ ଭଣ୍ଡାରଟି କାର୍ଯ୍ୟକ୍ଷମ ହୁଏ, ତାହେଲେ ଏ ଆଖ ପାଖରେ ଯେଉଁ ଯେତେ ଗୁଡ଼ିଏ ଗାଁ ରହିଛି, ଯେଉଁମାନଙ୍କର ଚାଷୀର ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଉଛି, ତାହା ନିଶ୍ଚୟ ଚାଷ କ୍ଷେତ୍ରରେ ପ୍ରୋତ୍ସାହନ କରିବ। ଚାଷୀମାନେ ଯେଉଁ ପ୍ରକାର ଫସଲ କରୁଛନ୍ତି, ସବୁ ଅଳ୍ପ ରେଟ୍ରେ ବଜାରରେ ବିକ୍ରି କରୁଛନ୍ତି। ପୂର୍ବ ସରକାର କହିଲେ ତ ଆମେ କରିବୁ, କିନ୍ତୁ ଷ୍ଟୋରିଂ କରିପାରିଲେ ନାହିଁ। ଏବେ ନୂଆ ସରକାର ଆସିଛନ୍ତି, ସେମାନେ କହୁଛନ୍ତି ଆମେ ସୌରଶକ୍ତି ସାହାଯ୍ୟରେ ସବୁ ସବ୍ଡିଭିଜନରେ ଶୀତଳ ଭଣ୍ଡାର କରିବୁ ବୋଲି, ଏଇଟା ହେଲେ ଚାଷୀମାନେ ବହୁତ ଉପକୃତ ହୁଅନ୍ତେ। ଶୀତଳ ଭଣ୍ଡାର ଗୁଡ଼ିକୁ ବିଦ୍ୟୁତ୍ ବିଲ୍ରେ 50% ରିହାତି ଦେବାକୁ ସ୍ଥିର କରିଛନ୍ତି ରାଜ୍ୟ ସରକାର। ତେବେ ସୌରଶକ୍ତି ଚାଳିତ ଶୀତଳ ଭଣ୍ଡାର ହେଲେ ତାହା ଦୀର୍ଘମିଆଦୀ ହୋଇପାରିବ। ଶୀତଳ ଭଣ୍ଡାର ମାଲିକମାନଙ୍କର ବିଦ୍ୟୁତ୍ ଖର୍ଚ୍ଚ ବହୁତ କମିଯିବ। ବଡ଼ ଶୀତଳ ଭଣ୍ଡାର ଗୁଡ଼ିକ ପାଇଁ ଅଧିକ ପୁଞ୍ଜିନିବେଶ ଆବଶ୍ୟକ, ତେଣୁ ସରକାର ଯଦି ଏନେଇ ଯୋଜନା କରିଛନ୍ତି, ତେବେ ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ରାଜ୍ୟ ଶୀତଳ ଭଣ୍ଡାର ସଂଘ ସଭାପତି ଜନାର୍ଦ୍ଦନ ସାହୁ। ଯଦି ସୋଲାର ବେସ୍ଡ କୋଲ୍ଡ ଷ୍ଟୋରେଜ୍ ଗୁଡ଼ାକ କରିଦିଆଯାଏ, ତାହେଲେ ୱାନ୍ ଟାଇମ୍ ଏକ୍ସପେଣ୍ଡିଚର୍ ହେବ, କିନ୍ତୁ ଆଗାମୀ 20-25 ବର୍ଷ ପର୍ଯ୍ୟନ୍ତ ଶୀତଳ ଭଣ୍ଡାରକୁ କୌଣସି ପ୍ରକାର ଆର୍ଥିକ ବୋଝ ଆସିବ ନାହିଁ ବିଦ୍ୟୁତ୍ ସଂଯୋଗ ନେଇକି। ସରକାର ଆଉ ଗୋଟେ ମଧ୍ୟ ଅପସନ୍ସ ଏକ୍ସପ୍ଲୋର୍ କରୁଛନ୍ତି, ଯେଉଁଟାକି ବାୟୋମ୍ୟାସ୍। ହୁଏତ ବାୟୋମ୍ୟାସ୍ରେ କିଛି ଛୋଟ ଛୋଟ କୋଲ୍ଡ ରୁମ୍ ସବୁ ଏଷ୍ଟାବ୍ଲିଶ୍ କରିବା ପାଇଁ ସେମାନେ ଚିନ୍ତା କରୁଛନ୍ତି। ବିଜେଡି ସରକାର ବେଳେ ରାଜ୍ୟରେ ଶୀତଳ ଭଣ୍ଡାର ସବୁ ବନ୍ଦ ହୋଇ ପଡ଼ି ରହିଥିବାରୁ ପନିପରିବା ଚାଷରୁ ମୁହଁ ଫେରାଉଥିଲେ ଚାଷୀ, ଆଉ ଯାହା ଅଳ୍ପ ବହୁତ ଅମଳ ହେଉଥିଲା ତାକୁ ସଂରକ୍ଷଣ ସୁବିଧା ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଥିଲେ ଚାଷୀ। ଆଳୁ ମିଶନ ବି ଫେଲ୍ ମାରିଥିଲା। ଆଳୁ ପିଆଜଠୁ ଆରମ୍ଭ କରି ପନିପରିବା ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲେ ଓଡ଼ିଶାବାସୀ। ହେଲେ ଏବେ ବିଜେପି ସରକାରଙ୍କ ପଦକ୍ଷେପ ଆଗକୁ ଓଡ଼ିଶାକୁ ପନିପରିବା କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବ ବୋଲି ସଞ୍ଚାର ହୋଇଛି ନୂଆ ଆଶା। ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।